Hello everyone, welcome back to my mini vlog. So ଆପଣମାନେ ମୋ ଖାଇବା ବ୍ଲଗ୍କୁ ଏତେ ଭଲ ପାଇବା ଦେଲେ ଯେ ତ ମୁଁ ବି ଭାବିଛି ଆଜି ଆଉ ଗୋଟେ କ'ଣ ଗୋଟେ ରୋଷେଇ କରିବା। ତ କ'ଣ କରିବା, କ'ଣ କରିବା, ମୁଣ୍ଡରେ ପଶୁନଥିଲା। ତାପରେ ଭାବିଲି, କ୍ଷୀରି କଲେ କେମିତି ହୁଅନ୍ତା? So let's make କ୍ଷୀରି। ମୁଁ ଏଇଠି ଚାଉଳକୁ ଧୋଇଦେଲି। ଦେନ୍ ମୁଁ ଏଇଠି ଛିଡ଼ା ହେଇକି ଷ୍ଟାଇଲ୍ ମାରୁଥିଲି ଗ୍ୟାସ୍ ଆଗରେ। ତାପରେ ଭାବିଲି ଯେ ଭାଇ, ବହୁତ ଜୋର ଥଣ୍ଡା ଲାଗୁଛି। ମାମା ସ୍ୱେଟର ଆଣିକି ପିନ୍ଧିଦେଲି। ମାମା ସ୍ୱେଟର ପିନ୍ଧିବାର କାରଣ ଏଇଆ ଯେ କାଳେ ମାମା ଭଳିଆ ରୋଷେଇ କରିଦେବି କି ଆଉ। ଓହ, କି ମନ ମୋର! ଏଡ ବଡ଼ ହଣ୍ଡା ବସେଇ ସାରିଲା ପରେ ମୁଁ କ୍ଷୀର ପରେ କ୍ଷୀର ଢାଳି ଚାଲୁଛି, ଢାଳି ଚାଲୁଛି, ଢାଳି ଚାଲୁଛି, କ୍ଷୀର ଢାଳି ଚାଲୁଛି, କାହିଁକିନା ମୋତେ ମିନିମମ୍ ଛଅ ସାତ ଜଣଙ୍କ ପାଇଁ ବନେଇବାର ଅଛି। ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ କାଟିଦେଲି। ତାପରେ ଏଠି କ୍ଷୀର ଘାଣ୍ଟି ଘାଣ୍ଟି ତାକୁ ମାରିକି ଦରମଲା କରିଦେଲି। ତାପରେ ମୁଁ ଏଠି କ୍ଷୀରରେ ବତୁରେଇକି ରଖିଥିବା କେଶରକୁ ପକେଇଦେଲି। ତାପରେ ମୁଁ ପକେଇଲି ଧୋଇକି ରଖିଥିବା ଚାଉଳ। ତାକୁ ଟିକେ ହାତରେ ମଳି ମଳି ପକେଇବେ, ନହେଲେ କ୍ଷୀରିଟା ଆପଣଙ୍କର ଗୋଟା ଗୋଟା ଚାଉଳ ରହିବ। ଏଇଠି ମୁଁ କିଛି ପରିମାଣ ଗୁଜୁରାତି ନେଇକି କୁଟୁଥିଲି। ଆପଣଙ୍କ ମନରେ ଯାହା ପାଇଁ ରାଗ ଥିବ, ତ ଆପଣ ସେଇ କଥା ଭାବିକି କୁଟି ପାରିବେ। ଏଇଠି ମୁଁ ପକେଇଦେଲି କଡ଼େଇରେ କିଛି ପରିମାଣର ଘିଅ। ଦେନ୍ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ବି ସେଠି ପକେଇକି ଟିକେ ଟିକେ ଭାଜିଦେଲି। ଦେନ୍ ମୁଁ ଏପଟେ ବି ଘାଣ୍ଟୁଥାଏ କ୍ଷୀରିକୁ, କ'ଣ ହେଲା କ'ଣ ନାହିଁ। କାମ କଲା ଭିତରେ ମୋତେ ଏତେ ଜୋର ଗରମ ଲାଗିଲା ଯେ ମୁଁ ଯାଇକି ପୁଣି ମାମା ସ୍ୱେଟରକୁ ଖୋଲିକି ଆସିଲି। ମୁଁ ଏଠି ତାପରେ କ୍ଷୀରି ଘାଣ୍ଟି ଚାଲିଲି। କିଛି ପରିମାଣର ଖୁଆ ମୁଁ ଏଠି ପକେଇଲି। ଯଦି ଆପଣଙ୍କ ପାଖରେ ଥିବ ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ତାପରେ ଏଠି ପକେଇଲି ମୁଁ ମିଲ୍କ ମେଡ୍। ଦେନ୍ ମୁଁ ଆଡ଼୍ କଲି ସୁଗର, ମାନେ ଆମର ଚିନି। ତ ଯେହେତୁ ମିଲ୍କ ମେଡ୍ ପକେଇଥିଲି, ଚିନି ମୁଁ ଅଳ୍ପ ଟିକେ ପକେଇଲି। ତ ତାପରେ ମୁଁ ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି। ତାପରେ ଜୀବନ ବିଷୟରେ ମୁଁ ଭାବୁଥାଏ, ମୋ ଜୀବନରେ କ'ଣ ହେବ? ମୁଁ କ୍ଷୀରି ବନେଇ ପାରୁନି, ମୁଁ ଆଉ କ'ଣ କରିବି? ମାନେ କ୍ଷୀରି ବନେଇବା କେତେ କଷ୍ଟ ମୁଁ ଆଜି ଜାଣିପାରିଲି। ବହୁତ ସମୟ ଲାଗେ ଆକ୍ଚୁଆଲି, କଷ୍ଟ ନୁହଁ, ସମୟ ଲାଗେ। ଏଇଠି ଆମ ମାଷ୍ଟର ଜି ଆସିଯାଇଥିଲେ ଚେକ୍ କରିବା ପାଇଁ, ମୁଁ କ'ଣ କରୁଛି ଆଉ କେମିତି କରୁଛି। ଦେନ୍ ସେ ଏଇଠି ଦେଖିଲେ କି ସିଝିଛି କି ନାହିଁ ଚାଉଳ। ତାପରେ ମୁଁ ଏଠି ଦେଖିଲି, କ୍ଷୀରିର କଲର୍ କିଛି ଏମିତି ଅଛି। ଭାଇ, ମୁଁ ନିଜ ହାତକୁ ନିଜେ ଚୁମା ଦେଲି। ଭାଇ, କ'ଣ ମୁଁ କରିଛି? 2,000 years later. Finally ଏତେ ସମୟ ପରେ କ୍ଷୀରି ହେଇଗଲା ରେଡ଼ି। ଯେହେତୁ ମାମା ଘିଅରେ ଭାଜିଥିବା ଡ୍ରାଏ ଫ୍ରୁଟ୍ସ ଖାଏନି, ଘିଅ ସିଏ ଖାଏନି, ତ ସେଥିପାଇଁ ଆଗ ତାକୁ ଖୋଲିକି ରଖିଦେଲି। ତାପରେ ମୁଁ ପକେଇଦେଲି ଡ୍ରାଏ ଫ୍ରୁଟ୍। ଏଇଠି ଆମ ମାଷ୍ଟର ଯିଏ ଆଗ ଚେକ୍ କଲେ କି କେମିତି ହେଇଛି, କ'ଣ ହେଇଛି, ଟେଷ୍ଟ କଲେ। ଦେନ୍ ତାଙ୍କ ସ୍ମାଇଲ୍ରୁ ଜାଣିପାରୁଥିବେ କେମିତି ଲାଗିଲା ତାଙ୍କୁ କ୍ଷୀରି। ମାମାକୁ ତ ବହୁତ ଭଲ ଲାଗିଲା। ତାପରେ ଏଇଠି ଚଢ଼ା ଗ୍ରୁପଙ୍କ ପାଇଁ ମୁଁ ନେଇକି ଯାଉଥିଲି କ୍ଷୀରି। ସେମାନେ କହିଲେ, "ସିରିୟସଲି, ତମେ କ୍ଷୀରି ବନେଇଛ?" ତାଙ୍କ ରିଆକ୍ସନ୍ କ'ଣ ଥିଲା, ଏଇଠି ଆପଣମାନେ ନିଜେ ଦେଖନ୍ତୁ। ମାନେ ଖାଇକି ଗୋଟେ କଣ କହିବା କଣ, ସେତିକି ଶିଷ୍ଟାଚାର ନାହିଁ। ଖାଇସାରିଲା ପରେ କୁହାହବ, ଏବେ କହିଦେଲେ ଫୁଲିଯିବ। ଆମ ନିଜ ନା, ମୋ ଆମ ମାଉସୀ। ଜମା ଇଏ ବନେଇନି, ମିଛ। ଆଣ୍ଟି ସବୁ କରିଦେବେ ନା, ଅଞ୍ଜୁ? ଆରେ, ମୋ ପାଖରେ ଭିଡିଓ ପ୍ରୁଫ ଅଛି ବ୍ରୋ। ସେଥିଲାଗି ଟିକେ ଆଣ୍ଟି ବନେଇ ସେମାନେ ସିନା କିଛି କହିଲେନି, କିନ୍ତୁ ଏ ବାଉଲକୁ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ତାଙ୍କୁ କେମିତି ଲାଗିଲା। ଓଫ୍, ମାନିବାକୁ ପଡ଼ିବ ମତେ। ଯେହେତୁ ସେଦିନ ଅଙ୍କିତ ସୁଟ୍ରେ ଥିଲେ, ଆସିପାରିନଥିଲେ, ତା ପରଦିନ ମୁଁ ତାଙ୍କୁ ଫ୍ରିଜରେ ରଖିଥିବା କ୍ଷୀରିକୁ ଦେଲି ଆଣ୍ଡ ସିଏ ଏଠି ଟେଷ୍ଟ କରୁଛନ୍ତି। ଆଉ ଥରେ ଖାଇଲେ ଜଣା ପଡ଼ିବ ବୋଲି କହିଲେ। ବାପାଲୋ, ଯେମିତି ମାଷ୍ଟର ସେଫ୍ କି ଆଉ। ଓହ, ତାପରେ ମହାରାଜା କହିଲେ କି ତାଙ୍କୁ ଭଲ ଲାଗିଲା ବୋଲି।